अजय तुम्हें जो एत रात कौट आम ये केत अपे कर बैचु आ तो फोन टा भी लगुनि अरे मुझे तो कहाँ पचारूँ परा तुझे कहूजे कौन है तोर ताकू किसी पचारिना राजू से पूरा अलग दुनिया में भाषुची बुझलु आम एटिकी म्यूजिक वीडियो बनवाक आसते हेले ए बाबू निजर प्रेम कहानी सुटिंग करने कथा भावुंत बेस बक बक होना अजय एक कौन सत तमे एटी फिल्म बनेया कथा भावुच प्लीज अजय तमे मते तमो फिल्म रे हीरोइन करिबो ना प्लीज तमे थरे भाभी की देखो आम दुई जन को जोड़ी स्क्रीन उपरे केते सुंदर देखा जीवो प्लीज अजय तमे मते तमो हीरोइन करिबो ना ए देख रे मूलर स्त्री ना पुओ ना गोपालिया देवी बोली भाभी सारे स्क्रीन लव स्टोरी कथा कह नी सत सतिका लव स्टोरी कथा कह मुझे हीरोइन हो पारि ना टेना से लव स्टोरी रे आउ के नु केवल सी ही परफेक्ट हम फोन ज्योति शिखा तमे दी जन धुआ धुई हे सल्लणी ना नाही मु खाइबा बाडी सल्लणी ठंडा हे जीवो ओए तते सुबुची ना नाही मु से पटे खाइबा बाडी सारी तते डाकुची तो एठी कोण करूचु तो दीदी कोडे गला अब दीदी गाधी के ओछि हो चल तू आगे चल मो संगे खाई दबु वो गोटे मिनिट रहो मोटी के मो दसरा चंदा हिसाब कर दे जाऊ जी हां तू आउ तोरो से बानर सेना तम माने जदि चांदा न आदाय करिवो तहले दुर्गा मा तो तम माने को परे रागी जिबे ना से कहि चंती तम माने जाओ मो पई चांदा आदाय करि के आनो ओ हो बो टिके चुप रह ना मो हिसाब बाउल हो जी हो तू हिसाब सारी की आसे मु खाइबा थाली पाखरे अपेक्षा करछि कला कला घोड़े आसी से हलदिया वस्त्र एक अंश तमे टिके निजर ध्यान नौ तमे भी निजर ध्यान नबो बड़ सांतानी कर हत्या हे जई आपन मारो को पाके दियाई छे पापी ब्राह्मण सुरेश पाकु को ए सब मिच मृत्यु दंड रे दंडित करछे नहीं सांती
ଚାଲ ଯିବା, ବୋଉ ସେପଟେ ଅପେକ୍ଷା କରିଥିବ, ଖାଇବା। ହଁ ହଁ, ଟିକେ ରହିଯ। ଶିଖା ଶିଖା, ଚାଲ ଯିବା, ଚାଲ। ଏ କୋଉଠୁ ଆସିଲା? ମୁଁ କହିବିନି, ତୁ ଆଗ ମତେ କହ, ତୁ ସକାଳୁ ଏ ଯାଏ ଫୋନଟାକୁ ଅଫ୍ କରି କାହିଁ ରଖିଥିଲୁ? ଆରେ ଆକ୍ଚୁଆଲି ଏଠି ଟିକେ ନେଟୱର୍କ ପ୍ରୋବ୍ଲେମ ଅଛି ତ, ତ ସେଇଥିପାଇଁ ମେବି ଫୋନ ଲାଗିନଥିବ। ଆଉ ତୁ କହ, ଘରେ କ'ଣ ସବୁ ଚାଲିଛି? ଝିଅ ଦେଖା ଚାଲିଛି। କ'ଣ ହେଲା? ମୁଁ ଝିଅ ଦେଖୁଛି? ଆରେ ନା ନା, ତୁ ମତେ ମତେ ଭୁଲ ବୁଝୁଛୁ, ମୁଁ ତ କୋଉ ଝିଅ ଫିଅ ଦେଖୁନି। ଓଫୋ, ଆରେ ମୂର୍ଖ ଗଣ୍ଡ, ମୁଁ ତତେ କେତେବେଳେ କହିଲି କି ତୁ ଝିଅ ଦେଖୁଛୁ ବୋଲି? ମୁଁ ତତେ ଏଇଆ କହିଲି କି ଅଭି ଭାଇ ପାଇଁ ଖୁଡି ଝିଅ ଦେଖୁଛନ୍ତି ବୋଲି। ମେଣ୍ଟାଲ କୋଟିକାର ଏ ଭାଇ, ତୁ ଜାଣିଛୁ ଆଜି ନା ଆମ ଘରକୁ ଅଭି ଭାଇକୁ ଦେଖିବାକୁ ଝିଅ ଘର ଲୋକ ଆସିଥିଲେ। ହେଲେ କହନା କହନା ଭଗବାନ, ମାନେ ଏମିତି ଡ୍ରାମା ହେଇଛି ମା ଲୋ। ଓ ଆଚ୍ଛା, କଥା ତାହେଲେ ଏତେ ବାଟ ଆଗେଇ ଗଲେଣି। ନାଇଁ ହଉ, ଚାଲୁ, ଭଲ କଥା, ଭାଇର ଜଲ୍ଦି ଜଲ୍ଦି ବାହାଘର ହେଇଯାଉ। ଆଚ୍ଛା ଡ୍ରାମା ତାହେଲେ ପୁଣି କ'ଣ ହେଲା? ଭାଉଜ କ'ଣ ଭାଇକୁ ପସନ୍ଦ ଆସିଲେନି କି? ଏ ଆନି, ଆମ ଭାଉଜ ଦେଖିବାକୁ କେମିତି? ଆଚ୍ଛା ଶୁଣ, ତୋ ପାଖରେ ଯଦି ଭାଉଜଙ୍କର କିଛି ଫଟୋ ଅଛି ଦେନ୍ ମତେ ପଠା ନା ପ୍ଲିଜ। ଆରେ ମୋ ପାଖରେ ଫଟୋ ନାହିଁ କି ମୁଁ ବି ତାଙ୍କୁ ଦେଖିନି। ସିଏ ଆଜି ଆସିନଥିଲେ, ତାଙ୍କ ଘର ଲୋକ ଆସିଥିଲେ। ଯଦି ସିଏ ଆସନ୍ତି ତାହେଲେ ମୁଁ ତତେ ତାଙ୍କ ଫଟୋ ଉଠେଇକି ପଠେଇଦେବି, ହେଲା। ଓ ହେଲୋ, ମୁଁ ତତେ କ'ଣ ପାଇଁ ଫଟୋ ପଠେଇବି? ତୁ କୋଉଠି ଅଛୁ ଆଉ ଏପର୍ଯ୍ୟନ୍ତ ହେଲାଣି? ତୁ ଘରକୁ କ'ଣ ପାଇଁ ଫେରିନୁ? ଆରେ ମୁଁ ଆମ ଟିମ୍ ପିଲାଙ୍କ ସହିତ ଟିକେ ବାହାରକୁ ଆସିଛି ଗୋଟେ ନୂଆ ମ୍ୟୁଜିକ୍ ଭିଡିଓ ସୁଟ୍ କରିବା ପାଇଁ। ସୁଟିଂ ସରିଲା ପରେ ଯାଇ ମୁଁ ଘରକୁ ଯିବି, ମତେ କିଛି ଦିନ ସମୟ ଲାଗିବ, ହେଲା। ଆରେ ଅଜୟ, ଆମେ ପରା ତତେ ଏଇଠି ଅପେକ୍ଷା କରିଛୁ, ଖାଇବା ଶୁଣୁ। ଆଚ୍ଛା ଆନି, ମୁଁ ଏବେ ରଖୁଛି, ତତେ କାଲି ସକାଳେ ଫୋନ୍ କରିବି, ହେଲା। ଚାଲ ବାଏ। ଭାଇ, ହ୍ୟାଲୋ ଭାଇ, ଶୁଣୁ ଶୁଣୁ ଟିକେ। ହଉ ରେ ପୁଅ, ତୁ ମୋ ଫୋନ୍ କାଟିଦେଇଛୁ ନା, ଘରକୁ ଆସେ, ମୁଁ ତତେ ଦେଖିଦେବି, ନିଶ୍ଚୟ ଦେଖିଦେବି ବେଟା। ମୁଁ ପଚାରୁଛି ପରା, ଏ କୋଉଠୁ ଆସିଲା? ବୋଉ, ଇଏ ଇଏ ହଉଛି ବୋଉ ଦିଦି ନା, ୟାକୁ ଯାଇକି ଆମ କଲେଜ ପାଖ ବଜାରରୁ ନେଇକି ଆସିଛି। ଆଉ ଆଜିଠୁ ଇଏ ଆମ ଠାକୁର ଘରେ ରହିବେ ନା କ'ଣ ଦିଦି? ମୁଁ ଠିକ କହିଲି ନା? ଶିଖା, ତୁ ମୋତେ ମିଛ କହି ମୁଁ ଶିଖେଇଥିବା ନୀତି ଆଦର୍ଶ ଆଉ ଅନୁଶାସନ ଉପରେ ପ୍ରଶ୍ନ ଉଠାନି। ସତ ସତ କୁହ, ଇଏ ଏଠି କେମିତି ଆସିଲା? ଆମକୁ କ୍ଷମା କରିଦେ ବୋଉ, ଆମେ ତତେ ମିଛ କହିଛୁ, ତତେ ଗୋଟେ କଥା ଲୁଚେଇଛୁ, ସେ କଥା ଜାଣିଲେ ତୁ କାଳେ ବ୍ୟସ୍ତ ହବୁ, ସେଥିପାଇଁ ଆମେ ତତେ ସେ କଥା ଜଣେଇନଥିଲୁ। କୋଉ କଥା?
ଆଜି କଲେଜରୁ ଫେରିବା ବେଳେ ଆମେ ଶେଷ ବସ୍ ମିସ୍ କରିଦେଲୁ, ସେଥିପାଇଁ ଆମକୁ ଡଙ୍ଗାରେ ଗାଁକୁ ଫେରିବାକୁ ପଡ଼ିଲା। ଆଉ ଫେରିବା ବେଳେ ମଝି ନଈରେ ମୋର ଭୁଲ ହେଇଯାଇଛି ବୋଉ, ଏକଥା ଜାଣିଲେ କାଳେ ତୋ ମନରେ ଆଘାତ ଲାଗିବ, ସେଥିପାଇଁ ମୁଁ ତତେ ମାରେ। ତୋର କିଛି କ୍ଷତି ହେଇନି, ତୁ ଭଲରେ ଅଛୁ, ସେତିକି ମୋ ପାଇଁ ଯଥେଷ୍ଟ। ଶିଖା ପିଲାଳି, ଆମେ ଯେତେବେଳେ ତା ସୀମା ଟପିଯାଏ ତାକୁ ମୂର୍ଖାମୀ ବୋଲି କୁହାଯାଏ। ତୁ ଏବେ ବଡ଼ ହେଲୁଣି, ଭଲ ମନ୍ଦର ବିଚାର କେମିତି କରାଯାଏ ସେ କଥା ଶିଖିବାକୁ ଚେଷ୍ଟା କର। ବୋଉ ତୁ ଜାଣିଛୁ ଇଏ କ'ଣ, ମୋତେ ସେତେବେଳେ କପଡ଼ା ଆଉ ତୁଳସୀ ମାଳ ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଲି। ହେଲେ ତୁ ୟାକୁ ଦେଖି ଏତେ ବ୍ୟସ୍ତ ହେଇଗଲୁ କ'ଣ ପାଇଁ? ସେ କିଛି ନାହିଁ, ସେପଟେ ଖାଇବା ଥଣ୍ଡା ହେଇଛି, ପୁଣି ମୁଁ ଯାଉଛି, ତମେ ଦୁଇ ଜଣ ଆସ। ସରି ଦିଦି, ମୋ ପାଇଁ ଏତେ ସବୁ। ତୁ ମନ ଦୁଃଖ କରନି ଶିଖା, ଯାହା ଆମ ଭାଗ୍ୟରେ ଲେଖା ଥିଲା ସେଇଆ ହିଁ ହେଲା। ତୁ ଚାହିଁଥିଲେ ବି ଏହାକୁ ବଦଳାଇ ଦେଇ ପାରିନଥାନ୍ତୁ, ସେଥିପାଇଁ ତୁ ତ ନିଜକୁ ଦୋଷୀ ବୋଲି ଭାବେନା। ତା ଛଡ଼ା ବୋଉ ରାଗିବାଟା ବି ସ୍ୱାଭାବିକ, ତା ରାଗିବା ପଛରେ ଏକମାତ୍ର ସ୍ୱାର୍ଥ ହେଲା ଯେ ଆମ ଦୁଇ ଜଣଙ୍କ ଉପରେ ଯେମିତି କିଛି ବି ବିପଦ ନ ଆସୁ, ସେଥିପାଇଁ ତୁ ଜମା ବି ମନ ଉଣା କରନା। ମୋ ସୁନା ଭଉଣୀଟା ପରା, ମୁଁ ଗୋଟେ କଥା ବୁଝିପାରୁନି, ଏ ହଳଦିଆ କପଡ଼ା ଆଉ ତୁଳସୀ ମାଳାକୁ ଦେଖି ବୋଉ ହଠାତ୍ ଏତେ ବ୍ୟସ୍ତ କାହିଁ ହେଇପଡ଼ିଲା? ଇଏ କ'ଣ, ତା ମାନେ ସତରେ ତୁ ଆସିଥିଲୁ? ସତରେ ତୁ ମୋ ଝିଅର ଜୀବନ ବଞ୍ଚାଇବା ପାଇଁ ଆସିଥିଲୁ, ଆଉ ସେଇଥିପାଇଁ ଏ ପ୍ରମାଣ ଛାଡ଼ିକି ଯାଇଛୁ ନା? ଆଜିକୁ ଠିକ 19 ବର୍ଷ ତଳେ ତୁ ମୋ ଝିଅର ଜୀବନ ବଞ୍ଚାଇଥିଲୁ, ଆମେ ବହୁତ ଖୁସି ହେଇଯାଇଥିଲୁ। ହେଲେ ତାପରେ ତୁ ଆମର ସବୁ ଖୁସି ଆମଠୁ ଛଡ଼େଇ ନେଲୁ, ମୋ ସ୍ୱାମୀ, ମୋ ଘର, ମୋ ଗାଁ, ସବୁକିଛି ଛଡ଼େଇ ନେଲୁ, ମୋ ସଂସାର ଉଜାଡ଼ି ଦେଲୁ, ମୋ ଜୀବନଟାକୁ ବର୍ବାଦ କରିଦେଲୁ। ଆଉ ଆଜି ଏତେ ବର୍ଷ ପରେ ତୁ ପୁଣି ମୋ ଝିଅକୁ ବଞ୍ଚାଇଲୁ, ହେଲେ ତା ପାଇଁ ମୁଁ ବୁଝିପାରୁନି, ମୁଁ ତତେ ଧନ୍ୟବାଦ ଦେବି ନା ଆଗକୁ ଆଉ କିଛି ଅଘଟଣ ଘଟିବା ପାଇଁ ଅଛି ବୋଲି ଭାବିବି? ତୁ ଆମ ସହିତ ଏମିତି ଖେଳ କାହିଁକି ଖେଳୁଛୁ କାଳିଆ? ମୋ ଝିଅ ଜୀବନରେ ତୁ କି କାହାଣୀ ଲେଖିବାକୁ ଯାଉଛୁ? ସେଠି କଣ କରୁଛୁ? ଏ ଏଠି କିଆ ବିୟର ପିଇବୁନୁ କି? ନାଇଁ ରେ ସାଙ୍ଗ, ମୋର ଆଜି ମୁଡ୍ ନାହିଁ, ତମେମାନେ ଏଞ୍ଜୟ କର,
ମୁଁ ଏଇଠି ହିଁ ପରଫେକ୍ଟ ଅଛି। ସେ ନିରୀହ ଆଖି, ସେ ଲାଜୁଆ ଓଠ, ସେ ମିଠା ମିଠା ହସ, ହେଲେ ହେଲେ କିଏ ତମେ? ଥରେ ମୁଁ ସାମ୍ନାକୁ ତ ଆସ। ଶଶିକଳା ଅବି କାହିଁ ଆନି ଭାଇ କୁଆଡ଼େ ଗଲା? ମୁଁ ସକାଳୁ ତାଙ୍କୁ ଦେଖିନି ଦାଦା, ସେ ବୋଧେ ତାଙ୍କ ରୁମ୍ରେ ହେଇଥିବେ। ଅଲରା, ଅଭିମନ୍ୟୁକୁ ଯାଇକି ଡାକ, ସେ ବ୍ରେକଫାଷ୍ଟ କରିବ। ଆଜ୍ଞା ସାଆନ୍ତେ। ଉତ୍ତରା ପାଇଁ ଖାଲି ଏଙ୍କର ଦରଦ ଉଛୁଳି ପଡ଼ୁଛି। ନିଜ ପୁଅ ତିନି ଦିନ ହେଲା ଘରକୁ ଆସିନି, କାମରେ ବାହାରକୁ ଯାଇଛି, ତା ବିଷୟରେ ଥରୁଟିଏ ବି ପଚାରି ନାହାନ୍ତି। ଯିଏ ଖାଲି ଘରେ ବସି ବସି ଅନ୍ନ ଧ୍ୱଂସ କରୁଛି, ତାହାରି ପାଇଁ ଏଙ୍କର ଏତେ ଚିନ୍ତା? ଏଇ ତ ଅଭିମନ୍ୟୁ ଆସିଲାଣି। ଆରେ ଅଭି, ଆ ମୋ ପାଖରେ ବ। ମନ ଭଲ ଅଛି ତ? ଆଜ୍ଞା ଦାଦା, ଭଲ ଅଛି ମୁଁ। ହଁ ଠିକ୍ ଅଛି, ବହୁତ ଭଲ। ମୋର ତତେ କିଛି ଜରୁରୀ କଥା କହିବାର ଅଛି। କେଉଁ କଥା ଦାଦା? ସବୁ ବର୍ଷ ପରି ମା ଦୁର୍ଗାଙ୍କ ପାଖରେ ଆସନ୍ତାକାଲି ଅସ୍ତ୍ର ପୂଜା ହେବ। ଆମ ଘରର ପରମ୍ପରା ଅନୁସାରେ ଘରର ବଡ଼ ପୁଅ ହାତରେ ହିଁ ଅସ୍ତ୍ର ପୂଜା ହୁଏ। ମୁଁ ଜାଣିଛି ଅଭି, ତୁ ଭଗବାନଙ୍କୁ ବିଶ୍ୱାସ କରୁନା, ଏ ପୂଜା ପୂଜିରେ ତୋର ଜମା ବି ବିଶ୍ୱାସ ନାହିଁ। ତୁ ବ୍ୟସ୍ତ ହନା, ମୁଁ ତତେ ବାଧ୍ୟ କରୁନି। ଖାଲି ଏ ଗାଁ ଲୋକଙ୍କ ମନ ରଖିବା ପାଇଁ ଆଉ ଆମର ସାମନ୍ତ ସିଂହାର ପରିବାରର ମାନକୁ ବଜାୟ ରଖିବା ପାଇଁ
ତତେ ଖାଲି ଗୋଟେ ଅନୁରୋଧ କରୁଛି। ତୁ ଏ ଅସ୍ତ୍ର ପୂଜା ପାଇଁ ମନା କରିବୁନି। କାଲି ସକାଳେ ଅସ୍ତ୍ର ପୂଜା କରିବା ପାଇଁ ତୁ ମନ୍ଦିର ଯିବୁ। ଆରେ ବାଃ, ଭାଇଙ୍କର ଏ କଥାଟା ତ ଭାଉଜଙ୍କୁ ଜମା ବି ହଜମ ହେଉନଥିବ। ବିଚାରି ଭାଉଜ, ତମେ ତମ ପୁଅକୁ ଯେଉଁ ଅଧିକାର ଦେବାକୁ ଚେଷ୍ଟା ଚଲେଇଛ, ସେ ଅଧିକାରକୁ ଭାଇ ତମ ଆଖି ସାମ୍ନାରେ ହିଁ ଆଉ ଜଣକୁ ଦେଇଦେଉଛନ୍ତି। ହେଲେ ତମେ କିଛି କରିପାରୁନ। ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏ ଯେଉଁ ଛକା ପାଞ୍ଜା ଚାଲିଛି, ତାକୁ ଦେଖି ମୋତେ ବହୁତ ମଜା ଲାଗୁଛି। ମୁଁ କ'ଣ କହୁଥିଲି କି? କୁହ।